रास्ता तयारी ना रे पोती देले केनाल सह सह चाष जमी एबे गोचर भूमि विवाद रे बौद्ध पूर्त विभाग रास्ता तयारी ना रे केनाल पोती देई प्राय 100 चासी को परिवार पेटरे लात मारिछि बौद्ध पीडब्ल्यूडी विभाग बौद्ध जिलार चासी मौसुमी उपरे संपूर्ण निर्भर करथाय अण जलसिंचित अंचल रे केनाल पानी ही एकमात्र भरोसा चलित बर्ष मौसुमीर लुचकाली अनेक मात्रा रे चासी को हताश करिछि तबे केनाल पानी उपरे निर्भर करुथिबा जिल्लार अण जलसिंचित अंचल फरभंगा ब्लकर चासी को अड़ुआरे पकाइछि पीडब्ल्यूडी विभाग रास्ता निर्माण नारे केनाल को पोती देछि विभाग फळरे एही केनाल उपरे निर्भर करुथिबा पीतांबरपुर चौरपुर भवानीपुर ब्राह्मणगां एवं सरदापुर आदि गांरे प्राय 100 जन चासी को प्राय 200 रु ऊर्ध जमी को पानी माड़ बंद हो ठिकादार और विभागीय अधिकारी बेपारुआ कार्य आज 100 चाषी परिवार पेटरे लात मारिदेला प्राय 150 रु 200 एकर हम प्राय तीन खंड गाँव आम गाँव प्राय 100 एकर खंडे हम सब बर्तमान पड़िया पड़ी चाष किसी पार नहीं बर्तमान चाषी बर्तमान हताश हो रही କେମିତି ଚାଷ କରିବେ କ'ଣ କରିବେ କିଛି ଜାଣିପାରୁନାହାନ୍ତି ଯଦି ପ୍ରଶାସନ ଯଦି କିଛି ପଦକ୍ଷେପ ନେଇ ଏଇ ଅଣାଟିକୁ ବା କେନାଲଟିକୁ ଯଦି ଯଥାଶୀଘ୍ର ଟିକେ କରିଦିଅନ୍ତେ ତ ଚାଷୀମାନେ ଉପକୃତ ହୋଇପାରନ୍ତେ ଧାନ ଚାଷ କରିକି ସାର ବୁଣିକି 15 ଦିନ ଚାଷ ଆମର ହେବାର କଥା ଏ 15 ଦିନ ପଛାଇ ଗଲୁନୁ ପାଣି ଟିକେ ବି ଆମେ ପାଇପାରୁନୁ ବର୍ତ୍ତମାନ 100 ଏକର ଆମର ଜମି ପଡ଼ିଆ ରହିଲା ବ୍ରତ ରାସ୍ତା କାମ ହେବା ଯୋଗୁଁ ଆମର କେନାଲଟା ପୋତି ହୋଇଗଲା ଆଉ ଏମାଇ ନାହିଁ କି ସେ ରାସ୍ତାବାଲା ନାହିଁ ଆମର କେନାଲ କିଛି ଠିକ୍ କରିଦେଉନି ପାଣି ଆସିପାରୁନି ଆମେ 100 ଏକର ଜମି ଆମର ପଡ଼ିଆ ରହିଲା ଆମେ ଚାଷୀକୂଳ ହତାଶ ହୋଇକି ବସିଲୁ ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇକି କରନ୍ତା ଆମେ ଉପକୃତ ହୋଇପାରୁ ଅଭିଯୋଗ ଅନୁସାରେ ପୀତାମ୍ବରପୁର ପଞ୍ଚାୟତ ଦେଇ ଯାଉଥିବା ଧଳପୁର ପୁରୁଣା କଟକ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ପକ୍କା ରାସ୍ତା ପାଇଁ ଦାବି କରି ଆସୁଥିଲେ ଅଞ୍ଚଳବାସୀ ଏଥିପାଇଁ ପ୍ରାୟ 27 କୋଟି 40 ଲକ୍ଷ ବ୍ୟୟ ବରାଦରେ ଦୀର୍ଘ ଦିନର ଦାବି ମଧ୍ୟ ପୂରଣ ହେଲା ହେଲେ ଲୋକଙ୍କ ସୁବିଧା ପରିବର୍ତ୍ତେ ଚାଷୀଙ୍କ ପେଟକୁ ଲାତ ମରାଯାଇଛି ନକ୍ସା ଅନୁସାରେ ଠିକାଦାର କାମ ତ କଲା ନାହିଁ ବରଂ ରାସ୍ତା ପ୍ରଶସ୍ତିକରଣ ନାଁରେ କେନାଲ ପୋତି ରାସ୍ତା ତିଆରି କରିଦେଲା ବିକଳ୍ପ ବ୍ୟବସ୍ଥା ନକରି ଚାଷ ସମୟରେ କେନାଲ ପୋତିଦେବା ଘଟଣା ପିଡବ୍ଲ୍ୟୁଡି ବିଭାଗ ଓ ଠିକାଦାର ମଧୁ ଚନ୍ଦ୍ରିକାକୁ ପଦାରେ ପକାଇଛି ସେପଟେ ବିନା ସୂଚନା ଫଳକରେ ରାସ୍ତା ଚାଲିଥିବା ବେଳେ ଜଳସେଚନ ବିଭାଗ ମଧ୍ୟ ହାତ ବାନ୍ଧି ବସିଛି ଅନ୍ୟପଟେ ଏହି ଘଟଣାରେ ଚିରାଚରିତ ଉତ୍ତର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ ପୋତି ହେଇଯାଏ ଚାଷ କେମିତି ହବା ରାସ୍ତା ଟାପି ଦେଇଛି ପୁଲଟା ଭାଙ୍ଗି ଯାଇଛି କାମ ଆରମ୍ଭ ହୋଇଛି ଏବେ ଏଇଟା କେଉଁକୁ ଅଡ଼ାଯିବା ଆମେ ଚାଷ କେଉଁକୁ କରିମୁ କ୍ଷେତକୁ ପାଣି ଆସୁନି କିଛି ନାହିଁ ଆରୁ ସାର ଅଣା ହେଇଛି ସାର କେନ୍ଦ୍ର ପଡ଼ିଆରେ ଆର ବୁଣୁ ମୁଁ ତ ଆଜି ପ୍ରଥମେ ଆପଣ ପାଖରୁ ସେ କଥା ଶୁଣିଲି ମୁଁ ତାକୁ ଏନକ୍ୱାରି କରିବି ବୁଝିବି ତାଙ୍କ ସେ କମ୍ପାନୀର ଯେଉଁମାନେ ଅଛନ୍ତି ତାଙ୍କର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଡାକି କଥା ହେବି କ'ଣ ଘଟଣା କ'ଣ କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି ମୁଁ ବୁଝିବି ଯାଇକି କଥା ହେବି ଗମନାଗମନର ରାସ୍ତା ପ୍ରଶସ୍ତିକରଣର ଆବଶ୍ୟକତା ରହିଛି ସତ ହେଲେ ବିକଳ୍ପ ବ୍ୟବସ୍ଥା ବିନା କେନାଲ ପୋତି ବିଭାଗୀୟ ଅଧିକାରୀ କାହାକୁ ସୁବିଧା ଯୋଗାଉଛନ୍ତି ଘଟଣାର ତଦନ୍ତ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍